ସ୍ୱାର୍ଥନ୍ୱେଷୀ ମାନସିକତା ପ୍ରକୃତିର ସହଜାତ ପ୍ରକ୍ରିୟାର ପାଦ ଭିଡୁଛି। ବ୍ୟବସାୟଖୋର ଅଭ୍ୟାସର ଆଭ୍ୟନ୍ତରୀଣ କାରନାମାରେ ଦେଶର ଦ୍ୱିତୀୟ ବୃହତ ହେନ୍ତାଳ ବଣ ପଦା ହେବାକୁ ବସିଲାଣି। ସମୁଦ୍ର ଘୁଞ୍ଚି ଘୁଞ୍ଚି ଆସୁଛି। ଏସବୁକୁ ଯେମିତି ସହଜରେ ହଜମ କରିନେଇଛି ସୁବିଧାବାଦୀ ଅସାଧୁ ବ୍ୟକ୍ତି। ଜନବସତି ମୁହାଁ ସମୁଦ୍ରକୁ କିଏ ବା ରୋକିବ? ସରକାର ସି ୱାଲ୍ ନିର୍ମାଣ କରିଛନ୍ତି ସତ, କିନ୍ତୁ ଜଙ୍ଗଲ ନଷ୍ଟ, ମୃତ୍ତିକା କ୍ଷୟ ଏବଂ ଅମାନବୀୟ ତଥା ଅସାଧୁ କାର୍ଯ୍ୟକଳାପ ଯୋଗୁଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଅନେକ ଅଞ୍ଚଳ। ହେନ୍ତାଳ ବନ ସୁରକ୍ଷା ତଥା ଲୁଣା ଜଙ୍ଗଲର ଅବକ୍ଷୟ ବିରୋଧରେ କଥା ନ୍ୟାୟାଳୟରେ ଉଠିଛି ସତ, ହେଲେ ପ୍ରଶାସନ, ଅମଲାତନ୍ତ୍ର ଏବଂ କିଛି ଅସାଧୁ ବ୍ୟବସାୟୀଙ୍କ କାର୍ଯ୍ୟକଳାପରେ ସମୁଦ୍ର ଗ୍ରାସ କରିବାକୁ ବସିଛି ଅନେକଙ୍କ ଭିଟାମାଟି ଆଉ ଜୀବନ ଜୀବିକା। ଓଡ଼ିଶାର 488 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ସରକାରଙ୍କ ଉଦାସୀନତା ଓ ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱହୀନତା ପାଇଁ ଏହି ହେନ୍ତାଳ ବଣ ଓ ଲୁଣା ଜଙ୍ଗଲର ଅବକ୍ଷୟ ଘଟିଥିବା ଅଭିଯୋଗ ହେଉଛି। ଜଳବାୟୁର ଅବକ୍ଷୟ ପରିବର୍ତ୍ତନ ହେତୁ ସାତଭାୟାର ସମୁଦ୍ର ଧୀରେ ଧୀରେ ବୃଦ୍ଧି ପାଇଥିଲା। ସମୁଦ୍ର ଜଳପତନ ବୃଦ୍ଧି ପାଇ ଆମ ଗାଁ ଗଣ୍ଡାକୁ ଭସେଇ ନେଲା, ଚାଷ ଜମି ନଷ୍ଟ କରିଦେଲା। ତା'ର ପ୍ରମୁଖ କାରଣ ହେଉଛି ଯେ ଯେଉଁ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ହେନ୍ତାଳ ବନର ଆବଶ୍ୟକତା ଥିଲା, ସରକାର ସେଥିପ୍ରତି ବା ବିଭାଗ ସେଥିପ୍ରତି ଧ୍ୟାନ ଦେଲା ନାହିଁ ଏବଂ ଯାହାଫଳରେ ସେ ବାଲୁକା ସ୍ତୂପ ଧୀରେ ଧୀରେ ଅବକ୍ଷୟ ହେଇକରି ଆମେ 5 କିଲୋମିଟର ଦୂରରୁ ଧୀରେ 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 ଆସି ଆସି ଆମେ ଲାଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। କ'ଣ ପାଇଁ ସମୁଦ୍ର ମାଡ଼ିଲା? ଯେଉଁ ପାରାଦ୍ୱୀପ ଆଜି ଯେଉଁ ଆପଣ ପୋର୍ଟ ଦେଖୁଛନ୍ତି, ପାରାଦ୍ୱୀପ ଥିଲା ଗୋଟେ ହେନ୍ତାଳ ବଣ। ପାରାଦ୍ୱୀପ ପୋର୍ଟକୁ ଯେତେବେଳେ କାଟି ଦିଆଗଲା, ଯେତେବେଳେ ନେହେରୁ ଯେଉଁ ଶୁଭ ଦେଇଥିଲେ, ସେତେବେଳେ ଯେଉଁ ସ୍ତମ୍ଭ ଆଜି ବି ନେହେରୁ ବଣରେ ଅଛି, ସେତେବେଳେ ସେଠୁ ପାରାଦ୍ୱୀପ ଥିଲା 5 କିଲୋମିଟର ବାଟ। ଯେହେତୁ ଏମାନେ ହେନ୍ତାଳ ବଣକୁ କାଟି ସଫା କରିଦେଲେ, ତେଣୁ ସମୁଦ୍ର ଧୀରେ ଧୀରେ ମାଡ଼ି ଆସିଲା। ହେନ୍ତାଳ ବଣ ଥିଲା, ସମୁଦ୍ରକୁ ରକ୍ଷା କରୁଥିଲା। ସମୁଦ୍ର ମାଡ଼ିଯିବା ଫଳରେ ପାରାଦ୍ୱୀପକୁ ବଞ୍ଚାଇବା ପାଇଁ ସେଠାରେ ପଥର ବନ୍ଧ କରିଦିଆଗଲା। ଯେଉଁ ନେହେରୁ ବଣ ପାଖରେ ଦେଖୁଥିବେ, ଯେଉଁ 4 କିଲୋମିଟର ପାଖ 5 କିଲୋମିଟର ପାଖାପାଖି ପଥର ବନ୍ଧ, ସେଇ ପଥର ବନ୍ଧ ହେବା ଫଳରେ ସମୁଦ୍ର ପାଣି ପୁଣି ମାଡ଼ ଖାଇଲା ସାତଭାୟା ଅଞ୍ଚଳରେ। ସାତଭାୟା, ପେଣ୍ଠ ଏସବୁ ଅଞ୍ଚଳ ଖାଇଲା। ପେଣ୍ଠରେ ବର୍ତ୍ତମାନ ସେମିତି ସି ୱାଲ୍ ଆଉ ଗୋଟା କରିଛନ୍ତି, ତାଫଳରେ ଅନ୍ୟାନ୍ୟ ଅଞ୍ଚଳ ଖାଇବ। ତେଣୁ ଏଥିପାଇଁ ହେଉଛି ଏକମାତ୍ର ବାଟ ହେଉଛି ହେନ୍ତାଳ ବଣର ସୁରକ୍ଷା। ଭିତରକନିକା 650 ସ୍କୋୟାର କିଲୋମିଟର ଏରିଆରେ ପରିବ୍ୟାପ୍ତ ଭାରତର ଦ୍ୱିତୀୟ ବୃହତ ହେନ୍ତାଳ ବଣ ଭାବେ ବେଶ୍ ପରିଚିତ, ଯେଉଁଠି 62 ପ୍ରଜାତିର ହେନ୍ତାଳ ରହିଛି। 2002 ମସିହାରେ ଏହାକୁ ଆନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ରାମସର ଆର୍ଦ୍ରଭୂମି ଭାବରେ ଘୋଷଣା କରାଯାଇଛି। ଲୁଣା ଜଙ୍ଗଲ ବା ହେନ୍ତାଳ ବନ ମୁଖ୍ୟତଃ ମିଠା ଜଳ ଓ ସମୁଦ୍ର ଜଳ ମିଶି ଖାର ଜଳ ହେଲେ ସୃଷ୍ଟି ହୋଇଥାଏ। କମ୍ ଲବଣାକ୍ତ ଅଞ୍ଚଳର ହେନ୍ତାଳ ଗଛ ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ, କିନ୍ତୁ ସ୍ଥାନର ଅଭାବ ଓ ପର୍ଯ୍ୟାପ୍ତ ପରିମାଣରେ ମଧୁର ଜଳ ନ ମିଳିବାରୁ ଲୁଣା ଜଙ୍ଗଲ ସୃଷ୍ଟି ହୋଇପାରୁନଥିବା କହିଛନ୍ତି ପରିବେଶବିତ୍। ନଦୀର ଉପର ମୁଣ୍ଡରେ କାରଖାନା ଓ ଶିଳ୍ପ ସଂସ୍ଥା ପାଇଁ ପାଣି ସଞ୍ଚୟ କରିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। କେବଳ ଭିତରକନିକା ଜାତୀୟ ଉଦ୍ୟାନ 145 ବର୍ଗ କିଲୋମିଟର ହୋଇଥିବା ବେଳେ ଏଠାରେ ଯେଉଁଭଳି ଭାବରେ ଲୁଣା ଜଙ୍ଗଲ ସୃଷ୍ଟି ହେବା କଥା ତାହା ହୋଇପାରୁନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଏନେଇ ଜିଲ୍ଲାପାଳ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଲୁଣା ଜଙ୍ଗଲ ହେଉଛି ଆମର ମଣିଷ ସମାଜ ପାଇଁ ବା ଉପକୂଳ ପାଇଁ ଆଶୀର୍ବାଦ, ପ୍ରକୃତିର ଆଶୀର୍ବାଦ, ମାର୍ଭଲ ଅଫ୍ ନେଚର ବୋଲିକିରି ତାକୁ ଜଣେ ସାଇଣ୍ଟିଷ୍ଟ କହିଛନ୍ତି। ଏବଂ ତାହା ଏକ ସବୁଜ ପ୍ରାଚୀର ଭଳି ଆମକୁ ବାତ୍ୟା ଏବଂ ଲୁଣା ଯେଉଁ ଜୁଆର ଉଠେ, ସାମୁଦ୍ରିକ ଢେଉ, ବଡ଼ ବଡ଼ ସୁନାମି, ତା ଦେହରୁ ଆମକୁ ରକ୍ଷା କରିଥାଏ, ଉପକୂଳ ଅଞ୍ଚଳକୁ ରକ୍ଷା କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ଲୁଣା ଜଙ୍ଗଲ ନଷ୍ଟ ହେବାର ସବୁଠୁ ବଡ଼ କାରଣ ହେଉଛି ମଣିଷ। ତାର ଯେଉଁ ସମୁଦ୍ରକୂଳିଆ ଏବଂ ନଈ କୂଳରୁ ସବୁ ଚାଷ ଜମି କରିବା ପାଇଁ, ପ୍ରକଳ୍ପ କରିବା ପାଇଁ, ବନ୍ଦର କରିବା ପାଇଁ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କରିବା ପାଇଁ ସବୁ କାଟିଦେଲା। ଲୁଣା ଘେରି କରିବା ପାଇଁ ମଧ୍ୟ କାଟିଦେଲେ। ଆମେ ଚାଷ ଜମି କରିବା ପାଇଁ ଭିତରକନିକାର ଅନେକ ଜଙ୍ଗଲ ନଷ୍ଟ ହୋଇଗଲା 60 ମସିହା 70 ମସିହା ଭିତରେ। ବର୍ତ୍ତମାନ ଆଉ ଗୋଟିଏ ବଡ଼ ବିପଦ ଆସିଛି, ଯେଉଁ ବଡ଼ ବଡ଼ ଡ୍ୟାମ୍ ଉପର ମୁଣ୍ଡରେ ତିଆରି ହେଲା, ଯେଉଁଥିରେ କି ଇକୋଲୋଜିକାଲ ଫ୍ଲୋ ମେଣ୍ଟେନ୍ ହୋଇପାରିଲା ନାହିଁ। ସବୁ ସମୟରେ ଯେଉଁ ମିଠା ପାଣି ଆସେ ଏବଂ ସମୁଦ୍ର ପାଣି ସାଙ୍ଗରେ ଲୁଣି ସାଙ୍ଗରେ ମିଶିକିରି ଗୋଟେ ଏସ୍ଚୁରାଇନ୍ ତିଆରି କରେ, ଗୋଟେ ଖାରିଆ ଅଞ୍ଚଳ ତିଆରି କରେ, ସେଇଠି ହିଁ ଲୁଣା ଜଙ୍ଗଲ ହୁଏ। ଲୁଣା ଜଙ୍ଗଲ ସମ୍ପୂର୍ଣ୍ଣ ଲୁଣି ପାଣିରେ ହୁଏ ନାହିଁ ବା ସମ୍ପୂର୍ଣ୍ଣ ମିଠା ପାଣିରେ ହୁଏ ନାହିଁ। ଆମର ମହାକାଳପଡ଼ା ଏବଂ ରାଜନଗର ହେଉଛି ଉପଯୁକ୍ତ ଅଞ୍ଚଳ, ତା'ର ଉପକୂଳ ଅଞ୍ଚଳ, ଯେଉଁଟାକି ନଦୀ ମଧ୍ୟକୁ ପାଖାପାଖି ଚାନ୍ଦବାଲି ପର୍ଯ୍ୟନ୍ତ ଆମର ବଢ଼ିଆ ଲୁଣା ଜଙ୍ଗଲ ତିଆରି ହୋଇପାରନ୍ତା। ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଲାଣି। ଏଇ ତାର ବି ପ୍ରପୋଜାଲ ଅଛି, ଯେଉଁ ବି ଖାଲି ଜାଗା ରହୁଛି କୋଷ୍ଟାଲ ଏମ୍ବାଙ୍କମେଣ୍ଟରେ, ସେଇଠି ମ୍ୟାନଗ୍ରୋଭ୍ ପ୍ଲାଣ୍ଟେସନ୍ କରିବା ପାଇଁ, और ଡିଏଫଓ ସାଙ୍ଗରେ ଆମେ କଥାବାର୍ତ୍ତା କରିକି ସେଇଟାକୁ ଅତି ଶୀଘ୍ର ଟେକଅପ୍ କରିବୁ। ବିପଦରେ ଲୁଣା ଜଙ୍ଗଲ, ହେନ୍ତାଳ ବନ ଆଉ ବିପଦରେ ମଣିଷ। ବେଳ ଥାଉ ଥାଉ ମାନବ ସମାଜ ଲୁଣା ଜଙ୍ଗଲ ଓ ହେନ୍ତାଳ ବନର ସୁରକ୍ଷା ନ କଲେ ଦିନେ ସାତଭାୟା ବିସ୍ଥାପିତଙ୍କ ଭଳି ସମସ୍ୟାର ସମ୍ମୁଖୀନ ହେବେ ବୋଲି ପରିବେଶ ପ୍ରେମୀଙ୍କର ମତ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।